ସମସ୍ତଙ୍କର ସହଯୋଗଠୁ ହେଇଛି ଆମର ଏଇଟା ଲୋକ ମହୋତ୍ସବଟା ସମସ୍ତଙ୍କର ସହଯୋଗଠୁ ହିଁ ପସିବଲ୍ ହେଇଛି ପବ୍ଲିକ୍ ଆଉ ଆଡମିନିଷ୍ଟ୍ରେସନ୍ ସାଥିରେ ମିଳିକି ହିଁ ଏଟାକୁ ଅର୍ଗାନାଇଜ୍ କରିପାରିଥାନ୍ତି ସେଟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଏଠି ଅନ୍ୟ ରାଜ୍ୟଠୁ ଆସିଥିବା ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଆମ ରାଜ୍ୟରୁ ଅନ୍ୟ ଜାଗାଠୁ ବି ଆସିଥିବା କଳାକାରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଥ୍ୟାଙ୍କ ୟୁ